ସମୟ କାହାକୁ ବି ଅପେକ୍ଷା କରେନି ସାଙ୍ଗମାନେ। ସମୟ ତା ବାଟରେ ଗଡ଼ି ଚାଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ଅ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍। ଏଇଟା ହେଉଛି ଜୁଲାଇ 7 ତାରିଖ ମାନେ ମୋ ଦି ପୁଅଙ୍କ ବର୍ଥଡେ ଦିନର ବ୍ଲଗ୍। ଯେହେତୁ ତାଙ୍କ ଦେହ ଟିକେ ଭଲ ନଥିଲା ବ୍ଲଗ୍ ଟିକେ ଲେଟ୍ରେ ପୋଷ୍ଟ ହେଉଛି। ଏଇଠି ସକାଳର ନୀତିକାନ୍ତି ସାରି ଆମେ ବାହାରି ଗଲୁ ମନ୍ଦିର। ଏଇଟା ହେଉଛି ହାଉସିଂ ବୋର୍ଡ଼ର ଶିବ ମନ୍ଦିର ଆମେ ଯାଇଥିଲୁ। ତାଙ୍କର ଡେଟ୍ ୱାଇଜ୍ ବର୍ଥଡେ ହେଉଛି 7 ତାରିଖ ଜୁଲାଇ 7 ଆଉ ତିଥି ୱାଇଜ୍ ହେଉଛି ରଥଯାତ୍ରା। ସେମାନେ ରଥଯାତ୍ରା ଦିନ ଜନ୍ମ ହେଇଥିଲେ ମୋ ଜଗା ଭଳିଆ। ତ ଏଇଠି ନନା ବହୁତ ସୁନ୍ଦର ଭାବରେ ମୋ ପୁଅ ଦି ଜଣଙ୍କର ଜନ୍ମଦିନ ପାଇଁ ପୂଜା କରିଦେଲେ। ଆଉ ସେୟା ମୁଁ କହୁଥିଲି କି ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସେମାନେ ବଡ଼ ହେଇଯାଉଛନ୍ତି। ଏମିତି ଛୋଟ ଛୋଟ କୁନି କୁନିରେ ଆସିଥିଲେ ଆମ ଘରକୁ, ମାନେ ମୋ କୋଳକୁ ଆସିଥିଲେ। ଏବେ ଦେଖନ୍ତୁ 2 ବର୍ଷର ହେଇଗଲେ। ମନ୍ଦିରରୁ ଆସିଲା ପରେ ଲଞ୍ଚ ପ୍ରିପାରେସନ୍ ଅଲରେଡ଼ି ସାନ ବୋଉ ସାରି ଦେଇଥିଲେ। ଏଇଠି ମୋ ନଣନ୍ଦଙ୍କ ସାଙ୍ଗମାନେ ଆସିଥିଲେ। ସେମାନେ ଲଞ୍ଚ ସାରିଲା ପରେ ଆମେ ବସିଥିଲୁ ଖାଇବାକୁ। ଲଞ୍ଚରେ ଆଜି ଥିଲା ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ପନିର ତରକାରୀ। ତାପରେ ଭାଇ ଆମର ଲାଗି ପଡ଼ିଛନ୍ତି ଲଞ୍ଚ ସାରିକି ତାଙ୍କ ପୁଅର ବର୍ଥଡେ ସେଲିବ୍ରେସନ୍ର ବେଲୁନ୍ ଫୁଙ୍କିଆରେ। ତାପରେ ମୋ ନଣନ୍ଦ ଆଉ ମୋ ମା ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଡେକୋରେସନ୍ଟା ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ସୁନ୍ଦର। ଆଉ ଏଇଠି କେକ୍ ଦେଖନ୍ତୁ କେଡ଼େ ସୁନ୍ଦର କେକ୍ଟା ହେଇଛି। ତାଙ୍କ ଭଲ ନାଁ ହେଉଛି ହର୍ଷିତ ଆଉ ହୃଦାଂଶ, ବଟ୍ ଭାଇ ଆମେ ସମସ୍ତେ ଡାକୁ ଗୋଲୁ ମୋଲୁ। ତ ସେଥିପାଇଁ ଗୋଲୁ ମୋଲୁ ଲେଖା ହେଇଛି। ବହୁତ ହି ବଢ଼ିଆ ଥିମ୍ କେକ୍ ହେଇଥିଲା। ଯେହେତୁ ମୋ ବଡ଼ ପୁଅକୁ କାର୍ ପସନ୍ଦ ଆଉ ମୋ ସାନ ପୁଅକୁ, ମାନେ ମୋ ବଡ଼ ପୁଅକୁ ଆନିମଲ୍ସ ପସନ୍ଦ ଆଉ ମୋ ସାନ ପୁଅକୁ କାର୍ ପସନ୍ଦ। ଆଉ ଏଇଠି ଆଉ ଗୋଟେ ଜିନିଷ ବି ହେଇଥିଲା କ'ଣ ନା, କେକ୍ କଟିଂର ଜଷ୍ଟ ଆଗରୁ ମୋ ସାନ ପୁଅ ବହୁତ ଜୋରରେ କାନ୍ଦୁଥିଲା। ଆମକୁ ତ ଲାଗୁଥିଲା କେକ୍ କଟିଂ ହେବନି, ବଟ୍ ଠାକୁରଙ୍କ ଦୟାରୁ ତାର ମୁଡ୍ ଠିକ୍ ହେଲା। ସେ ବଢ଼ିଆ ସେ କେକ୍ କଟିଂ ସେଲିବ୍ରେସନ୍ରେ ତାର ଏନ୍ଜୟମେଣ୍ଟ କଲା। ଏଇଠି ମୋ ଝିଅକୁ ଦେଖନ୍ତୁ କେତେ ଖୁସି, ଖୁସି ମାନେ ଅଲଗା ପ୍ରକାର ଖୁସି ତାର। ଆଉ ଛୋଟ ଛୋଟ କୁନି କୁନି ଯେଉଁ ସାଙ୍ଗମାନେ ତାଙ୍କର ଆସିଥିଲେ ତାଙ୍କ ପାଇଁ ମୁଁ ମିଓମରୁ ପ୍ୟାକେଟ୍ ସିଷ୍ଟମ୍ କରିଦେଇଥିଲି। ଯେହେତୁ ମଙ୍ଗଳବାର ଥିଲା ତ ସମସ୍ତେ ବହୁତ ଖୁସିରେ ଏନ୍ଜୟ କଲେ, ସମସ୍ତେ ବହୁତ ଖୁସିରେ ଖାଇଲେ। ଆଉ ସେଲିବ୍ରେସନ୍ଟା ବହୁତ ବଢ଼ିଆ ସାରିଲା। ଏଇଟା ଗୋଟେ ଛୋଟ କ୍ୟୁଟ୍ ସେଲିବ୍ରେସନ୍ ଆମେ କରିଥିଲୁ। ତାଙ୍କର ଗୋଟେ ବହୁତ ବଡ଼ ସେଲିବ୍ରେସନ୍ ହେବାର ଅଛି। କେବେ ହେବ କ'ଣ ହେବ ଆପଣ ଭିଡ଼ିଓ ଚ୍ୟାନେଲରେ ରହିଲେ ସିନା ଜାଣିବେ। ଏଇଠି ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ଆମେ ସବୁ ଫଟୋ ସୁଟ୍ କଲୁ। ଏମିତି ଆମେ ସେଲିବ୍ରେଟ୍ କଲୁ ମୋ ଦି ପୁଅଙ୍କ ବର୍ଥଡେ। ଆଉ କେକ୍ଟା ଆମେ କେଉଁଠୁ ଅର୍ଡ଼ର କରୁଥିଲୁ କ'ଣ କରୁଥିଲୁ, ଏଇଠି ମୁଁ ତାଙ୍କର ବେକରୀର ନାଁ ଆଉ ଫୋନ୍ ନମ୍ବର ମେନସନ୍ କରିଦେଇଛି। ଆପଣ ଯାଇକି ତାଙ୍କୁ ଅର୍ଡ଼ର ଦେଇପାରିବେ। ବହୁତ ହି ସୁନ୍ଦର ଆଫୋର୍ଡେବଲ୍ ରେଟ୍ରେ ସେମାନେ କେକ୍ କରୁଛନ୍ତି। ଆଉ ଆପଣ ଯାଇକି ତାଙ୍କୁ ଅର୍ଡ଼ର ଦେବେ। ଯେମିତି ଆପଣଙ୍କୁ ଦରକାର, ଯେଉଁ ଥିମ୍ରେ ଦରକାର କହିଲେ ବି ସେ କରିକି ଦେଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।